ଯେତେବେଳେ ବର୍ତ୍ତମାନ ସିଚୁଏସନ୍ରେ ଲୋକମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯେତେବେଳେ ଜଣେ ଘର ମାଲିକ ଯଦି ଘର ଭଡ଼ା ଦିଆଯାଇ ନାହିଁ, ଯେତେବେଳେ NGO ତାକୁ ନେଇ କାମ କରାଉଛି, ଯେଉଁ ଆଶ୍ରମକୁ ନେଇକି ସମ୍ଭାଳୁଛି, ଯଦି ଭଡ଼ା ଦିଆଯାଇ ନାହିଁ, ତାକୁ କାର୍ଯ୍ୟାନୁଷ୍ଠାନ ତାଙ୍କୁ ବାହାରୁ ଖୋଲିବା ନଥିଲା, ପ୍ରଥମେ ତାଙ୍କ NGO ସହିତ କଥାବାର୍ତ୍ତା ଥିଲା। ବର୍ତ୍ତମାନ ସିଚୁଏସନ୍ରେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ରାସ୍ତାରେ ବୁଲୁଛନ୍ତି।